ସାଙ୍ଗମାନେ, ଆଜି ମୁଁ ବନେଇଛି ଛୁଇଁ ବେସର। ଦେଖନ୍ତୁ, ସେ ପୁଣି ବିନା ପିଆଜ ରସୁଣ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ସେମିତି ଟେଷ୍ଟି ବି ହେଇଛି। ଫାଷ୍ଟ ମୁଁ ଲମ୍ବା ଲମ୍ବା ସାଇଜ୍ର ଛୁଇଁ କାଟି, ସଜନା ଛୁଇଁକୁ ଲମ୍ବା ଲମ୍ବା ସାଇଜ୍ର କାଟିକି ରଖିଦେଇଛି। ସେମିତି ଆଳୁକୁ ଗୋଲ ଗୋଲ ରାଉଣ୍ଡ କରି କାଟିକି ରଖିଦେଇଛି। ସେପଟେ ଗୋଟେ ମସଲା ବନେଇଲି, ଯେମିତି ଜିରା, ସୋରିଷ, ଶୁଖିଲା ଲଙ୍କା, କିଛି ଅଦାକୁ ନେଇକି। ଯେହେତୁ ଆମେ ବିନା ପିଆଜ ରସୁଣ କରୁଛୁ, ଯେହେତୁ ପିଆଜ ରସୁଣ ପକାଇବାନି, ତ ଏମିତି ଗୋଟେ ଗୋଟେ ମସଲା ଗ୍ରାଇଣ୍ଡିଙ୍ଗ କରି ଗୋଟେ ମସଲା ବନେଇଲି। ସେପଟେ ଗ୍ୟାସ୍ରେ କରେଇରେ ଅଳ୍ପ ପାଣି ଦେଇକି ଆଳୁ ପକାଇଲି। ସେଥିରେ କିଛି ଆବଶ୍ୟକ ଅନୁଯାୟୀ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଦେଇ ଯେଉଁ ବାଟିଥିଲି ମସଲା, ତାକୁ ପକାଇ ଅଳ୍ପ ପାଣି ଦେଇ ତାକୁ ସିଝେଇ ଦେଲି। ତ କିଛି ସମୟ ସିଝିଗଲା ପରେ ସେ ଟମାଟର କାଟି ପକାଇଥିଲି। ଟମାଟର ପକାଇ ଘୋରେଇ ଦେଲି। ତା ଦେହରେ ଆଳୁଟା ପ୍ରାୟତଃ ଆମର ସିଝିଗଲା ପରେ ଯେଉଁ କାଟିକି ରଖିଥିଲି ଛୁଇଁ, ତାକୁ ପକାଇ କିଛି ସମୟ ଘୋଡ଼େଇ ଦେଇ ସିଝିବା ପାଇଁ ଛାଡ଼ିଦେଲି। ଆମର ସିଝିଗଲା ପରେ ସେଥିରେ କରେଇରେ କିଛି ଫୁଟଣ, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ଜିରା, ସୋରିଷ ଫୁଟଣ ଫୁଟାଇକି ତାକୁ ମୁଁ ଯେଉଁ ରଖିଥିଲି, ସିଝେଇକି ରଖିଥିଲି ଛୁଇଁ ଆଳୁ, ତାକୁ ପକାଇ ଅଳ୍ପ ସମୟ ପାଇଁ ଭାଜି ନେଲି। ଦେଖନ୍ତୁ, ଭାଜି ନେଲା ପରେ ରେଡ଼ି ହେଇଗଲା ଆମର ଛୁଇଁ ବେସର। କେତେ ସୁନ୍ଦର ହେଇଛି, ସେମିତି ଟେଷ୍ଟି ବି ହେଇଛି। ଆପଣ ତାକୁ ରୁଟି, ଭାତ ସହିତ